କୁହାଯାଏ ଯଦି ଆପଣ କିଛି ବି ପୁରା ଆତ୍ମାରୁ ଚାହୁଁଥିବେ ତାହା ଦିନେ ନା ଦିନେ ନିଶ୍ଚିତ ରୂପେ ସତରେ ପରିଣତ ହୋଇଥାଏ। ଏମିତି ସମୟ ଥାଏ ଜୀବନ ଏତେ ଦୁଃଖରେ ଭାଙ୍ଗି ପଡ଼େ ଯେ ଖୁସି ହେବା ସାତ ସପନ ହୋଇଯାଏ। ତେବେ ଫିଲିପିନ୍ସରେ ରହୁଥିବା ଏକ ଦମ୍ପତିଙ୍କ କାହାଣୀ କିଛି ଏହିଭଳି ରହିଛି। ଚବିଶ ବର୍ଷ ଧରି ବେଘର ପତି ପତ୍ନୀଙ୍କ ଜୀବନରେ ଏମିତି କିଛି ଘଟିଛି ଯାହା ତାଙ୍କୁ ବହୁତ ଖୁସି ଆଣିଦେଇଛି। ଫିଲିପିନ୍ସରେ ରହୁଥିବା 55 ବର୍ଷିଆ ରୋମେଲ ବସ୍କୋ ଏବଂ 50 ବର୍ଷୀୟ ରୋଜଲିନ୍ ଫେରର ଦୀର୍ଘ 24 ବର୍ଷ ଧରି ବେଘର ଜୀବନ କାଟୁଛନ୍ତି। ଏମାନଙ୍କ ଭଲ ପାଇବା ହିଁ ଆଗକୁ ବଢ଼ିବାକୁ ସାହସ ଦେଇଥିଲା। କେବଳ ଏତିକି ନୁହେଁ, ପ୍ରତିଟି ଅସୁବିଧାକୁ ପାର କରି 24 ବର୍ଷ ହେଲାଣି ହାତ ଧରାଧରି ହୋଇ ଚାଲୁଛନ୍ତି। ଏହି ଦମ୍ପତିଙ୍କ ପାଖରେ ରହିବା ପାଇଁ ଖଣ୍ଡିଏ ଘର ନଥିବା ବେଳେ ନିଜର 6ଟି ଛୁଆଙ୍କୁ ଧରି ଏକ କବାଡ଼ିଆ ଘରେ ଜୀବନ କାଟିଛନ୍ତି। ଖରା ବର୍ଷା ଶୀତ କାକର କଷ୍ଟକୁ ଭେଦ କରି ଏହିଠାରେ ହିଁ ରୁହନ୍ତି ଏହି ଦମ୍ପତି ଓ ତାଙ୍କ ପିଲାଛୁଆ। ବଡ଼ କଥା ହେଉଛି, କବାଡ଼ିଆ ଘରର ନା ଛାତ ଅଛି ନା ଶୋଇବା ପାଇଁ ଖଟିଆ। ଏମାନଙ୍କ କାହାଣୀ ଆମେ ଯେମିତି ଦେଖୁଛୁ ତାଠାରୁ ମଧ୍ୟ ଆହୁରି ଦୁର୍ଦ୍ଦଶାରେ ଏମାନଙ୍କ ଦିନ କଟୁଛି। ଫିଲିପିନ୍ସ ଦମ୍ପତି ଦିନ ତମାମ ପ୍ଲାଷ୍ଟିକ୍ ସଂଗ୍ରହ କରି ବିକ୍ରି କରିଥାନ୍ତି, ସେଥିରୁ ଯାହା ଅର୍ଥ ମିଳେ ଘର ଚଳେ। କିନ୍ତୁ ଏତେ ସମସ୍ୟା ସତ୍ତ୍ୱେ ନିଜ 6ଟି ଛୁଆଙ୍କ ପେଟକୁ ଦାନା ଯୋଗାଇ ଦେବାକୁ ସଂଘର୍ଷ ଜାରି ରଖିଛନ୍ତି। ଯଦି କହିବା, ଦୁର୍ଦ୍ଦିନରେ ଦିନ କାଟୁଥିବା ଏହି ଦମ୍ପତିଙ୍କ ପାଇଁ ସାଧାରଣ ଢଙ୍ଗରେ ବାହା ହେବା ମଧ୍ୟ ଏକ ସ୍ୱପ୍ନ ସଦୃଶ ଥିଲା। ତେବେ ଏହି ଦମ୍ପତିଙ୍କ ମୁହଁରେ ହସ ଫୁଟାଇବାକୁ ବହୁ ପରିଚିତ ହେୟାର ଡ୍ରେସର ରିଚାର୍ଡ ଷ୍ଟେନରେଜ୍ ଚେଷ୍ଟା କରିଥିଲେ। କବାଡ଼ିଆ ପତି ପତ୍ନୀଙ୍କ ପାଇଁ ପୁରା ଅଜଣା ଥିବା ହେୟାର ଡ୍ରେସର ଏମିତି ବାହାଘର କରିଛନ୍ତି ଯେ ଯାହାକୁ ସବୁଦିନ ପାଇଁ ମନେ ରଖିବେ ରୋମେଲ ଓ ରୋଜଲିନ୍। ମାତ୍ର 8 ବର୍ଷ ବୟସରୁ ରୋଜଲିନ୍ର ଇଚ୍ଛା ଥିଲା ସେ ହ୍ୱାଇଟ୍ ୱେଡିଂ ପାଇଁ, ଅର୍ଥାତ୍ ରୋଜଲିନ୍ ଏବଂ ତାଙ୍କ ବର ସମ୍ପୂର୍ଣ୍ଣ ଧଳା ପୋଷାକରେ ଥିବାବେଳେ ଏମାନଙ୍କର ହେବ ଡ୍ରିମ୍ ୱେଡିଂ। କିନ୍ତୁ ପୁରା ଦିନର ଖାଇବା ପେଟକୁ ଯୋଗାଇ ପାରୁନଥିବା ଦମ୍ପତିଙ୍କ ଏଭଳି ସ୍ୱପ୍ନ ସତରେ କ'ଣ ସତ ହେବ? ଏଭଳି ପ୍ରଶ୍ନ ଭିତରେ ହେୟାର ଡ୍ରେସର ରିଚାର୍ଡ ଷ୍ଟେନରେଜ୍ ସ୍ୱପ୍ନକୁ କରିଛନ୍ତି ସତ। ଏମାନଙ୍କର ଡ୍ରିମ୍ ୱେଡିଂ ସତ ହେବା ପରେ ବହୁତ ଖୁସି ଅଛନ୍ତି କବାଡ଼ିଆ ଦମ୍ପତି। ଏଥିପାଇଁ ଧନ୍ୟବାଦ ଦେବା ସହ ଏପରି ପରିକଥା ବାହାଘରକୁ ଏବେ ବି ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଏଭଳି ବାହାଘର ପାଇଁ ଅଜଣା ହେୟାର ଡ୍ରେସରକୁ ସବୁଦିନ ପାଇଁ ଆଭାରୀ ବୋଲି କହିଛନ୍ତି ଏହି ଦମ୍ପତି।